अरे अबलकरा तो मुह सुखी जाय छी कोन होई छी कोन एते चिंता रे कोन पड़ी जाय छी कोन होई छी का घर को जाइथिलु तू ए राधाना घर को जाय छी कुआड जी काई के जाइथिलु कोन कहिबी गोसाई राधाना घरे प्रबल कळी झगडा लागी घर पर उठ पड़ खाय प्रबल कळी झगडा लागी छी राधाना घरे हां परा ସେ କଣ କହିବି କି କାଲି ରାଧୁଆନା ଘରକୁ ତାଙ୍କ ଶାଳକ ଆସିଥିଲେ ସେ କହୁଛନ୍ତି ରାଧୁଆନା ଟିକେ ଘରକୁ ଚାଲିଲ ବୁଝେଇ ଦେଇକି ଆସିବ କାହାକୁ ତା ଶାଳକର ସ୍ତ୍ରୀକୁ ରାଧୁଆନା ସେ ଯୋଉଭଳିଆ ହଉଛି ଡେଲି ମାନେ ସବୁଦିନ ଝଗଡ଼ା ଝାଟି କରୁଛି ମୁଁ ତା ସାଙ୍ଗରେ ଚଳିପାରିବିନି କି ରହିପାରିବିନି ଯଦି ହବ ମୁଁ ତାକୁ ଛାଡ଼ପତ୍ର ଦେଇଦେବି ହଁ ରାଧୁଆନା କହିଲେ ଇଏ ଗୁଡା କି କଥା ସାହି ପଡ଼ିଶା ନେଇ ଘର କରି ରହିଛୁ ଗାଁ ଲୋକ ଗୁଡା ଦେଖିବେ ଥଟା ତାମସା କରି ଏଗୁଡ଼ା ଭଲ ଲାଗିବ ହଁ ତୁ ଗୋଟେ କାମ କରେ ତାକୁ ବୁଝାସୁଝା କରି ତା ବାପ ଘରେ ଛାଡ଼ି ଦେଇକି ଆ ବାସ ସରିଲା ସାପ ମରିବନି କି ବାଡ଼ି ଭାଙ୍ଗିବନି ଠିକ ତ କହିଲେ କଣ ଠିକ କହିଲେ ଗୋସେଇ ମୁଁ ତ ସେଇଠୁ ହଡ଼ବଡ଼ ହଉଛି ମୁଁ ଆଗରୁ ଆଉ ଗୋଟେ କଥା ଶୁଣିଥିଲି ଗୋସେଇ ଯେ ସାପ ମରିବ ବାଡ଼ି ଭାଙ୍ଗିବନି ଇଏ ରାଧୁଆନା ପୁଣି କହୁଛନ୍ତି ସାପ ମରିବନି ବାଡ଼ି ଭାଙ୍ଗିବନି ଇଏ କି କଥା ସାପ ମରିବନି ବାଡ଼ି ଭାଙ୍ଗିବନି ସାପ ମରିବ ବାଡ଼ି ଭାଙ୍ଗିବନି ଇଏ ଯୋଉ ସାପ ବାଡ଼ି ବାଡ଼ି ସାପ ଏ ଦିଟା ସାପ ବାଡ଼ି ଯୋଡ଼ି ହେଇଗଲା ବେଳକୁ ମୁଁ ତ ଖାଲି ଫାଡ଼ି ହେଇଯାଉଛି ଆଉ ଗୋଟେ ଗୋଟେ ସାପରେ ବାଡ଼ି ଭାଙ୍ଗିବ ଆଉ ଗୋଟେ ସାପରେ ବାଡ଼ି ଭାଙ୍ଗିବନି ଗୋଟେ ସାପରେ ବାଡ଼ି ଭାଙ୍ଗିବ ଆଉ ଗୋଟେ ସାପରେ ବାଡ଼ି ଭାଙ୍ଗିବନି ଇଏ କି କଥା ଗୋସେଇ ମୋ ମୁଣ୍ଡରେ କିଛି ପଶୁନି ମୁଁ ତ କହିଲି ଗୋସେଇ କି ନଖି ନ ପଚାରିବା ଯାଏ ମୁଁ ତ ଶାନ୍ତିରେ ଶୋଇପାରୁନି କି ପାଣି ପିଇପାରୁନି ମତେ ଟିକେ ବୁଝେଇଲେ ଗୋସେଇ କି କଥା ଗୁଡା ଆରେ ଏ ସବୁ ହଉଛି କଥାର ଉପଲକ୍ଷ ଏଇଟା ହଉଛି କଥା ଚାଲାକ ଲୋକର କାର୍ଯ୍ୟ ଇଏ ଯେ ବୁଦ୍ଧିଆ ଲୋକ ସେ ସମସ୍ୟାକୁ ଏମିତି ସରଳରେ ସମାଧାନ କରିଦେବେ ଯାହାଫଳରେ ସାପକୁ ଯଦି ବିଷାକ୍ତ ସାପ ହେଇଥିବ ତାକୁ ବାଡ଼େଇଲେ ବାଡ଼ି ଭାଙ୍ଗି ଯାଇପାରେ ତେଣୁ ସାପ ବି ମରିଯାଇପାରେ ତେଣୁ ଏମିତି କଥାରେ ବଶୀଭୂତ ଲୋକଙ୍କୁ କରିଦେବେ ବା ସମସ୍ୟାକୁ ସମାଧାନ କରିଦେଇପାରିବେ ଯାହାଫଳରେ ବାଡ଼ି ଭାଙ୍ଗିବନି କି ସାପ ମରିବନି ଅନେକ କଥା ମଧ୍ୟ ସେମିତି ଅଛି ସାପ ମରିବ ବାଡ଼ି ଭାଙ୍ଗିବନି ଯେମିତିକା ଏମିତି କାର୍ଯ୍ୟ କରିଥିବ ଯେ ସେ ଯୋଉ ବିଷାକ୍ତ ଲୋକଟି ବା ଯିଏ ଭୁଲ କରିଛି ସେ ଏମିତି ଦଣ୍ଡ ପାଇବ କିନ୍ତୁ ତମକୁ ଯେମିତି କେହି ଦୋଷ ନ ଦିଅନ୍ତି ଏଠି କିଏ ହେଲା ସାପ ହେଲା ସେ ବିଷାକ୍ତ ଲୋକଟି ଏବଂ ତମେ ପଣ୍ଡିତ ବା ବିଦ୍ୱାନ ବ୍ୟକ୍ତି ବା ବିଚାର ସମ୍ପନ୍ନ ବ୍ୟକ୍ତି ହେଲେ ସହଜ ସରଳରେ ସମାଧାନ କରିଦିଅନ୍ତି ତେଣୁ ଯାହାଫଳରେ ଏ ଯୋଉ ତମ ରାଧୁଆନା ଏ ଯୋଉ କଥାଟି କହିଲେ ତାଙ୍କ ଶାଳକକୁ ସେଟା ଗୋଟେ ସୁନ୍ଦର କଥା ତେଣୁ ଛାଡ଼ପତ୍ର ହେଲେ ଦୁନିଆ ଲୋକ ହସିବେ ବାର ଲୋକ ବାର ପ୍ରକାର କଥା କହିବେ ଇଏ କାର୍ଯ୍ୟ ନ କରି ଯଦି ସିଏ ଇଏ ସହଜ ସରଳରେ ସମାଧାନ କରିଦେଇ ପାରିଲେ ତାହେଲେ ସାପ ମରିବନି କି ବାଡ଼ି ଭାଙ୍ଗିବନି କଣ ବୁଝିଲୁ ତ ଏଡ଼େ ବଡ଼ କଥା ପ୍ରାର୍ଥନା ଆମ ଆନନ୍ଦର ଉତ୍ସ